ବିଦ୍ୟାଦାୟିନୀ ମା ଶାରଦା ଓ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ସାଧାରଣ ଜ୍ଞାନ ଶ୍ରେଣୀ ଷଷ୍ଠ। ଆଜିର ପ୍ରସଙ୍ଗ ଭାରତର ପ୍ରଥମ ବ୍ୟକ୍ତି। ଆମେ ବର୍ତ୍ତମାନ ପାଇଁ ସେ ସମ୍ବନ୍ଧରେ ଜାଣିବା। କେଉଁ ପ୍ରଥମ ଭାରତୀୟ ମହିଳା ଏଭରେଷ୍ଟ ଆରୋହଣ କରିଥିଲେ? ଏହାର ଉତ୍ତର ହେଉଛି ବଚେନ୍ଦ୍ରୀ ପାଲ୍। ବଚେନ୍ଦ୍ରୀ ପାଲ୍ 1954 ମସିହା ମେ ମାସ 24 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଭାରତୀୟ ପର୍ବତାରୋହୀ ଯିଏ 1984 ମସିହାରେ ଏଭରେଷ୍ଟ ପର୍ବତ ଶିଖରରେ ପହଞ୍ଚିଥିବା ପ୍ରଥମ ଭାରତୀୟ ମହିଳା ଥିଲେ। ତାଙ୍କୁ 2019 ମସିହାରେ ଭାରତ ସରକାରଙ୍କ ଦ୍ୱାରା ତୃତୀୟ ସର୍ବୋଚ୍ଚ ନାଗରିକ ପୁରସ୍କାର ପଦ୍ମଭୂଷଣ ଉପାଧି ପ୍ରଦାନ କରାଯାଇଥିଲା। ଭାରତର ପ୍ରଥମ ନୋବେଲ ପୁରସ୍କାର ବିଜେତା କିଏ? ଏହାର ଉତ୍ତର ହେଉଛି ରବୀନ୍ଦ୍ରନାଥ ଠାକୁର। ରବୀନ୍ଦ୍ରନାଥ ଠାକୁର 1861 ମସିହା ମେ ମାସ 7 ତାରିଖରେ ଜନ୍ମଗ୍ରହଣ କରିଥିଲେ। 1941 ମସିହା ଅଗଷ୍ଟ ମାସ 7 ତାରିଖରେ ମୃତ୍ୟୁବରଣ କରିଥିଲେ। ତାଙ୍କର ପିତାଙ୍କ ନାମ ଥିଲା ଦେବୀନ୍ଦ୍ରନାଥ ଟାଗୋର ଏବଂ ମାତାଙ୍କ ନାମ ଥିଲା ଶାରଦା ଦେବୀ। ରବୀନ୍ଦ୍ରନାଥ ଟାଗୋର ଜଣେ ବଙ୍ଗୀୟ ଭୂଶାସ୍ତ୍ରଜ୍ଞାନୀ, କବି, ଲେଖକ, ନାଟ୍ୟକାର, ଦାର୍ଶନିକ, ସାମାଜିକ ସଂସ୍କାରକ ତଥା ଚିତ୍ରକାର ଥିଲେ। ସେ ଗୀତାଞ୍ଜଳି ପୁସ୍ତକ ରଚନା କରିଥିଲେ। ଦାଦାସାହେବ ଫାଲ୍କେ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ କିଏ? ଏହାର ଉତ୍ତର ହେଉଛି ଜି ଶଙ୍କର କୁରୁପ୍। ଜି ଶଙ୍କର କୁରୁପ୍ 1901 ମସିହା ଜୁନ ମାସ 3 ତାରିଖରେ ଜନ୍ମଗ୍ରହଣ କରିଥିଲେ। 1978 ମସିହା ଫେବୃଆରୀ ମାସ 2 ତାରିଖରେ ମୃତ୍ୟୁବରଣ କରିଥିଲେ। ସେ ମହାକବି ଦ ଗ୍ରେଟ୍ କବିଜୀ ଭାବରେ ଜଣାଶୁଣା। ସେ ଜଣେ ଭାରତୀୟ କବି, ପ୍ରାବନ୍ଧିକ ତଥା ମାଲାୟାଲମ ସାହିତ୍ୟର ସାହିତ୍ୟିକ ଥିଲେ। ସେ ଜ୍ଞାନପୀଠ ପୁରସ୍କାର ପ୍ରଥମ ପ୍ରାପ୍ତକର୍ତ୍ତା। ସର୍ବୋଚ୍ଚ ଭାରତୀୟ ସାହିତ୍ୟ ସମ୍ମାନ ସେ ପଦ୍ମଭୂଷଣ, ଜ୍ଞାନପୀଠ ପୁରସ୍କାର, କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। 2014 ମସିହାରେ ଭାରତରୁ କିଏ ନୋବେଲ ପୁରସ୍କାର ପାଇଛନ୍ତି? ଏହାର ଉତ୍ତର ହେଉଛି କୈଳାସ ସତ୍ୟାର୍ଥୀ। କୈଳାସ ସତ୍ୟାର୍ଥୀ ମଧ୍ୟପ୍ରଦେଶର ବିଦ୍ୟା ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ସେ ଇଲେକ୍ଟ୍ରିକାଲ ବିଦ୍ୟୁତ ଇଞ୍ଜିନିୟର ଡିଗ୍ରୀ ହାସଲ କରିବା ପରେ ସେ ବିଦ୍ୟା ଜିଲ୍ଲାରେ ଶିକ୍ଷକ ଭାବରେ କାର୍ଯ୍ୟ କରିଥିଲେ। 1980 ମସିହାରେ ସେ ଶିକ୍ଷାଦାନ ଛାଡ଼ି ବଚପନ ବଚାଓ ଆନ୍ଦୋଳନ ସଂଗଠନ ପ୍ରତିଷ୍ଠା କରିଥିଲେ, ଯାହା ହଜାର ହଜାର ପିଲାଙ୍କୁ ଦାସ ପରି ପରିସ୍ଥିତିରୁ ମୁକ୍ତି କରିଥିଲା। ଏହା ଗୁଡ୍ ୱେବ୍ ଆନ୍ତର୍ଜାତୀୟ ଜାତୀୟତା ଅଟେ। ମିହିର ସେନ ନାମ କାହିଁକି ପ୍ରସିଦ୍ଧ? ମିହିର ସେନ 1930 ମସିହା ନଭେମ୍ବର ମାସ 16 ତାରିଖରେ ଏକ ବୈଦ୍ୟ ପରିବାରରେ ଜନ୍ମଗ୍ରହଣ କରିଥିଲେ ଏବଂ 1947 ମସିହା ଜୁନ 11 ତାରିଖରେ ତାଙ୍କର ଦେହାନ୍ତ ହୋଇଥିଲା। ସେ ଜଣେ ଭାରତୀୟ ଦୀର୍ଘ ଦୂରତା ସନ୍ତରଣକାରୀ ତଥା ବ୍ୟବସାୟୀ ଥିଲେ। ସେ ପ୍ରଥମେ ଭାରତୀୟ ଯିଏକି 1858 ମସିହା ଡୋଭରରୁ କାର୍ଲାଇଲ୍ ପର୍ଯ୍ୟନ୍ତ ଇଂରେଜ ଚ୍ୟାନେଲକୁ ପରାସ୍ତ କରିଥିଲେ ଏବଂ ଚତୁର୍ଥ ଦ୍ରୁତତମ ସମୟ 14 ଘଣ୍ଟା 45 ମିନିଟ ସେ ସନ୍ତରଣ କରିଥିଲେ। 66 ବୟସରେ ତାଙ୍କର ଦେହାନ୍ତ ହୋଇଥିଲା। ଧନ୍ୟବାଦ।